ମଣିମୁଣ୍ଡିଆ ମୋତେ କେହି ପଚାରୁ ନାହାନ୍ତି। ସିଏ ଜଣେ ଯେହେତୁ ଫାଣ୍ଡି ଅଧିକାରୀ ତାଙ୍କରି ସୁରକ୍ଷାରେ ରହିଛନ୍ତି। ଯଦି ତାଙ୍କରି ସୁରକ୍ଷାରେ ରହିଛନ୍ତି ମୋତେ କଣ ଆକ୍ସନ ତ କିଛି ନଉନାହାନ୍ତି ନା ତାଙ୍କ ବିରୁଦ୍ଧରେ। ଯଦି ସିଏ ମୁଁ ଯଦି ମଣିମୁଣ୍ଡିଆ ବୋଲି ସେମାନେ ଭାବୁନଥିବେ ମୋତେ ଯଦି ସୁରକ୍ଷା ଦେବାକୁ ଚାହୁଁଥିବେ ଆଜି ଯୋଉ 5 ଦିନ ହେଇଗଲାଣି ଆକ୍ସନ ନେଇସାରିଥାନ୍ତେ। ନ୍ୟାୟ ମାଗୁଛି ସୁନିତା। ଗରିବ ମଳି ମୁଣ୍ଡିଆ ବୋଲି ତାଙ୍କୁ କଣ ମିଳିବନି ନା? କେଉଁ ଅଧିକାରରେ ସୁନିତାଙ୍କୁ ଧକ୍କା ଦେଲେ ଫାଣ୍ଡି ବାବୁ? କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର କରୁଛନ୍ତି କଣ? କାହିଁକି ଫାଣ୍ଡି ଅଧିକାରୀଙ୍କ ବିରୋଧରେ ନେଉନାହାନ୍ତି ଆକ୍ସନ? ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବେ କି? ଶୁକ୍ରବାର 14 କୁଲାଟ ଫାଣ୍ଡି ଅଞ୍ଚଳର ଚନ୍ଦନପୁର ପଞ୍ଚାୟତର ସୁନିତା ନାଥ ଶର୍ମା ନିଜର ପାରିବାରିକ କଳହ ସମସ୍ୟାକୁ ନେଇ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସିଥିଲେ। 14 କୁଲାଟ ଫାଣ୍ଡି ଅଧିକାରୀ ବିଜୟ କୁମାର ଖଟୁଆ ସୁନିତାଙ୍କୁ ଧକ୍କା ମାରିଥିଲେ। ନିଜ ଛୁଆ ସହ ତଳେ ପଡ଼ିଯାଇଥିଲେ ସୁନିତା। ସୁନିତାଙ୍କ କାନ୍ଧ ମାଡ଼ ହୋଇଥିବା ବେଳେ ତାଙ୍କ ଛୁଆର ଓଠ ଫାଟିଛି। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଗୁହାରି କରିଛନ୍ତି ମହିଳା। କହିଛନ୍ତି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ। ମୁଁ ମଳିମୁଣ୍ଡିଆ ବୋଲି ମୋତେ କେହି ପଚାରୁ ନାହାନ୍ତି। ସିଏ ଜଣେ ଯେହେତୁ ଫାଣ୍ଡି ଅଧିକାରୀ ତାଙ୍କରି ସୁରକ୍ଷାରେ ରହିଛନ୍ତି। ଯଦି ତାଙ୍କରି ସୁରକ୍ଷାରେ ରହିଛନ୍ତି ମୋତେ କଣ ଆକ୍ସନ ତ କିଛି ନଉନାହାନ୍ତି ନା ତାଙ୍କ ବିରୁଦ୍ଧରେ। ଯଦି ସିଏ ମୁଁ ଯଦି ମଳିମୁଣ୍ଡିଆ ବୋଲି ସେମାନେ ଭାବୁନଥିବେ ମୋତେ ଯଦି ସୁରକ୍ଷା ଦେବାକୁ ଚାହୁଁଥିବେ ଆଜି ଯୋଉ 5 ଦିନ ହେଇଗଲାଣି ଆକ୍ସନ ନେଇସାରିଥାନ୍ତେ। ଛୋଟ ପିଲାଟିକୁ ଧରିଥିବା ବେଳେ ଧକ୍କା ଦେବା ଜଘନ୍ୟ ଅପରାଧ ନୁହେଁ କି? ନିର୍ବାଚନୀ ପ୍ରଚାର ସାରି ଗୃହ ରାଷ୍ଟ୍ରମନ୍ତ୍ରୀ ଫେରିଲେଣି ନା ନାହିଁ? ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ଉତ୍ତର ଦେବେ କି? ଗରିବ ବୋଲି କଣ ସୁନିତାଙ୍କୁ ନ୍ୟାୟ ମିଳିବନି? ଗରିବ ବୋଲି ତାଙ୍କୁ ଫାଣ୍ଡି ବାବୁ ଧକ୍କା ଦେଇ ବାହାର କରିଦେବେ? ଗରିବ ବୋଲି ତାଙ୍କୁ ପୋଲିସ ବାବୁ ଅସଭ୍ୟ ଭାଷାରେ ଗାଳି କରିବେ? ଇଏ କଣ ମୋ ପୋଲିସର ଉଦାହରଣ? ପୋଲିସ ଡିଜି ଅଭୟ ଦେଖୁଛନ୍ତି ନା ନାହିଁ କେବେ ଗିରଫ ହେବେ ଫାଣ୍ଡି ଅଧିକାରୀ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ପଟ୍ଟାମୁଟାଇରୁ ହିମାଦ୍ରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।